ଦୀର୍ଘ ବାର ଦିନର ଧାରଣା ପରେ ଆଜି ଅନଶନରେ ବସିଛନ୍ତି ଏଏନ୍ଏମ୍ କର୍ମୀ ବା କୋଭିଡ୍ ଯୋଦ୍ଧା, ଯେଉଁମାନଙ୍କୁ କୋଭିଡ୍ ଯୋଦ୍ଧାର ମାନ୍ୟତା ମଧ୍ୟ ଦିଆଯାଇଥିଲା ଏବଂ ସେମାନେ କୋଭିଡ୍ ସମୟରେ ବିଭିନ୍ନ ହସ୍ପିଟାଲରେ ନିୟୋଜିତ ଥିଲେ, କିନ୍ତୁ ତାଙ୍କୁ ଛଟେଇ କରାଯାଇଛି, ଯାହା ବିରୋଧରେ ସେମାନେ ଆସିକି ଏଠି ଧାରଣାରେ ବସିଛନ୍ତି ଏବଂ ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବିକୁ ନେଇକି ଯେଉଁ ବାର ଦିନ ଧରି ସେମାନେ ଧାରଣାରେ ବସିଥିଲେ, ଆଜିଠାରୁ ସେମାନେ ଅନଶନ ଆରମ୍ଭ କରିଛନ୍ତି ବା ଆମରଣ ଅନଶନ ଆରମ୍ଭ କରିଛନ୍ତି ଏବଂ ଦେଖୁଥିବେ ଏଠି ସିଧାସଳଖ ସମଗ୍ର ରାଜ୍ୟରୁ ଯେତିକି ଏଏନ୍ଏମ୍ କର୍ମୀ ଥିଲେ ସମସ୍ତେ ଆସିକି ଏଠି ଅନଶନରେ ଆଜି ବସିଛନ୍ତି ଏବଂ ଯେହେତୁ ତାଙ୍କର ଦାବି ରହିଛି ସେ ସ୍ଥାୟୀ ନିଯୁକ୍ତି କଥା କୁହନ୍ତୁ ବା ତାଙ୍କର ଯେଉଁ ବେତନ ବୃଦ୍ଧି କରିବା କଥା କୁହନ୍ତୁ, ବିଭିନ୍ନ ଦାବିକୁ ନେଇକି ସେମାନେ ଆଜି ଏଠୁ ଆମରଣ ଅନଶନ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ସମର୍ଥନ ଦେଇକି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି ମଧ୍ୟ ଏଠି ଆସିକି ଉପସ୍ଥିତ ମଧ୍ୟ ରହିଛନ୍ତି। ସେ ମଧ୍ୟ ଏହି ଏଏନ୍ଏମ୍ କର୍ମୀମାନଙ୍କୁ ସମର୍ଥନ ଦେଇକି ଆଜି ତାଙ୍କ ସହିତ ମଧ୍ୟ ଆମରଣ ଅନଶନରେ ବସିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ବିଜେପିର ଏକ ପ୍ରତିନିଧି ଦଳ, ଖାସ କରିକି ବିରୋଧୀ ଦଳ ନେତା ମଧ୍ୟ ଆସିକି ଏଏନ୍ଏମ୍ କର୍ମୀମାନଙ୍କୁ ସମର୍ଥନ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ ଗୁହାରି ମଧ୍ୟ ଲଗାଇଥିଲେ କି ସେମାନଙ୍କ ଯେଉଁ ଦାବି ରହିଛି ତାହାକୁ ସେମାନେ ମଧ୍ୟ ପୂରଣ କରନ୍ତୁ ଏବଂ ଯେହେତୁ ଦାବିକୁ ନେଇ ବିଭିନ୍ନ ଦାବିକୁ ନେଇକି ଆଜି ସେମାନେ ଆମରଣ ଅନଶନରେ ବସିଛନ୍ତି ଏଏନ୍ଏମ୍ କର୍ମୀମାନେ ଏବଂ କ'ଣ ତାଙ୍କ ମୁଖ୍ୟ ଦାବି ରହିଛି ଯେହେତୁ ତାଙ୍କୁ ସମର୍ଥନ ଦେଇକି ଆଜି ଏଠି ବସିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଯିବା, ସେ କ'ଣ କହୁଛନ୍ତି ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆଜି ଆପଣ ଆସିକି ଏଏନ୍ଏମ୍ କର୍ମୀଙ୍କ ସହିତ ଅନଶନରେ ମାନେ ବସିଛନ୍ତି ଏବଂ ତାଙ୍କୁ ସମର୍ଥନ ମଧ୍ୟ ଦେଇଛନ୍ତି, କ'ଣ ଦାବି ରହିବ ସରକାରଙ୍କ ପାଖରେ ଆପଣ? ନା, ଓଡ଼ିଶା ସରକାର ସାରା ଭାରତବର୍ଷରେ ଯେଉଁ ବାହାବାହି ନେଉଛି ଯେ ଆମେ କୋଭିଡ଼କୁ ଠିକ୍ ଭାବେ ସୁପରିଚାଳନା କଲୁ, ତା'ର କାରଣ କ'ଣ? ଏହି ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି ରୋଗୀଙ୍କ ସେବା କରିକି ଆଜି ଓଡ଼ିଶା ସରକାର ଏହି ସ୍ଥାନରେ ପହଞ୍ଚାଇଛନ୍ତି, କିନ୍ତୁ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ସାଲାରୀ ମଧ୍ୟ ଦିଆଯାଏନି, ଦରମା ମଧ୍ୟ ଦିଆଯାଏନି। ତତ୍ସଙ୍ଗେ ସଙ୍ଗେ ସରକାରଙ୍କ ପାଖରେ 7000 ପଦବୀ ପାଖାପାଖି ଖାଲି ଅଛି ଏଏନ୍ଏମ୍ ପଦବୀ, ତ ଏମାନଙ୍କୁ ଛଟେଇ କାହିଁକି କରାଯାଉଛି? ଯେଉଁମାନେ ଦୀର୍ଘ 8 ମାସ ଧରିକି ଏମାନଙ୍କୁ ସେବା କଲେ ସେମାନଙ୍କୁ ସେ ପଦବୀରେ ପୂରଣ କରିବା ଦାୟିତ୍ୱ ଅଛି ନା ନାହିଁ ସରକାରର? ଏମାନେ ଏଏନ୍ଏମ୍ ପାଠ ପଢ଼ିକି ଯିବେ କୁଆଡ଼େ? ଏମାନଙ୍କର ବେରୋଜଗାର ହେଇକି ଘରେ ବସିବେ? ସରକାରଙ୍କ ଦାୟିତ୍ୱ ସମସ୍ତଙ୍କୁ ରୋଜଗାର ଯୋଗାଇଦେବା, ଚାକିରି ଯୋଗାଇଦେବା, ଏବଂ ଏମାନେ କାମ କରିଛନ୍ତି, ଏମାନେ ୱାକିନ୍ ଇଣ୍ଟରଭ୍ୟୁ ଦ୍ୱାରା ଚାକିରି ପାଇଥିଲେ, କଣ୍ଟ୍ରାକ୍ଚୁଆଲ୍ ଚାକିରି ପାଇଥିଲେ, ତ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେ 7000 ପାଖାପାଖି ପଦ ଯେଉଁ ଖାଲି ପଡ଼ିଛି ସରକାର ପାଖରେ, ସରକାର ନୋଟିଫିକେସନ୍ ଜାରି କରିଛନ୍ତି, ସେହି ଜାଗାରେ ଏମାନଙ୍କୁ ଚାକିରି ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଆଜିଠାରୁ ଏନ୍ଏମ୍ ଦିଦିମାନେ ଯେହେତୁ 12 ଦିନ ହେଲା ଏମାନେ ଶୀତ କାକରରେ ପଡ଼ି କାମ ମାନେ ଅନଶନ କରୁଥିଲେ, ସରକାର ଶୁଣିଲା ନାହିଁ, ଏଣୁକରି ଆଜିଠାରୁ ଆମରଣ ଅନଶନ ଆରମ୍ଭ କରୁଛନ୍ତି ଏନ୍ଏମ୍ ସଂଘ। ଯେହେତୁ ସରକାର କର୍ଣ୍ଣପାତ ମଧ୍ୟ କରୁନାହାନ୍ତି, କେହି ପ୍ରତିନିଧି ମଧ୍ୟ ଆସୁନାହାନ୍ତି ଆଲୋଚନା କରିବା ପାଇଁ, ମାନେ ଥଣ୍ଡା ସମୟ ଅଛି, ରାତିରେ କାକରରେ ମଧ୍ୟ ମାନେ ରାତି ସାରା ଏଠି ଶୋଉଛନ୍ତି, ଏଠି ପଡ଼ି ରହୁଛନ୍ତି, 12 ଦିନର ଉର୍ଦ୍ଧ୍ୱ ମଧ୍ୟ ହେଇଗଲାଣି, ତଥାପି ସରକାରଙ୍କ ପାଖରେ କୌଣସି ପଦକ୍ଷେପ ନିଆଯାଉନି, କର୍ଣ୍ଣପାତ ମଧ୍ୟ କରୁନି ସରକାର? ନା, ସରକାରଙ୍କର ଏଭଳି ନୀତିକୁ ଆମେ ଘୋର ସମାଲୋଚନା କରୁଛୁ ପ୍ରଥମତଃ, ଏବଂ ସମସ୍ତେ ନିନ୍ଦା ପ୍ରକଟ କରୁଛନ୍ତି କି ଯେଉଁମାନେ ଲୋକଙ୍କର ଜୀବନ ବଞ୍ଚାଇଛନ୍ତି ସେମାନଙ୍କ ସହିତ ସରକାର ଏଭଳି ବ୍ୟବହାର କରିବାର କୌଣସି ଅଧିକାର ନାହିଁ। ଏଣୁକରି ସରକାର ଆଜିଠାରୁ ଆମରଣ ଅନଶନ ଆରମ୍ଭ ହେଲା, ପ୍ରାୟ 15 ଜଣ ଏନ୍ଏମ୍ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି। ଯଦି ଏମାନଙ୍କର ଜୀବନ ପ୍ରତି କୌଣସି ପ୍ରକାର ବିପଦ ସୃଷ୍ଟି ହୁଏ ତାହେଲେ ସରକାର ଏଥିପାଇଁ ଦାୟୀ ରହିବେ, ଏଣୁକରି ଶୀଘ୍ର ଆଲୋଚନାକୁ ଆସନ୍ତୁ ଏବଂ ଏହି ସମସ୍ୟାର ସମାଧାନ କରନ୍ତୁ। ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି। ଯେହେତୁ ଏଏନ୍ଏମ୍ କର୍ମୀମାନେ ଆଜିଠାରୁ ସେମାନେ ଆମରଣ ଅନଶନରେ ବସିଛନ୍ତି ଏବଂ ତାଙ୍କୁ ମଧ୍ୟ ସମର୍ଥନ ଦେବା ଦେଇକି ସେ ମଧ୍ୟ ଏଠି ଆସିକି ଆମରଣ ଅନଶନରେ ବସିଛନ୍ତି, ଯେହେତୁ ତାଙ୍କର ବିଭିନ୍ନ ଦାବି ରହିଛି, ସ୍ଥାୟୀ ନିଯୁକ୍ତିଠାରୁ ଆରମ୍ଭ କରିକି ସେମାନଙ୍କର ବେତନ ମଧ୍ୟ ବୃଦ୍ଧି କରାଯାଉ ତାହା ମଧ୍ୟ ଦାବି ରହିଛି। ଆମ ସହିତ ଏଏନ୍ଏମ୍ କର୍ମୀ ଅଛନ୍ତି, ଯେଉଁମାନେ ଆଜି ଆମରଣ ଅନଶନ ବସିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜିଠାରୁ ଆପଣମାନେ ଆମରଣ ଅନଶନରେ ବସିଛନ୍ତି, ଦାବି ହେଲାଣି, ଆପଣ 12 ଦିନ ହେଲାଣି ଧାରଣାରେ ବସିଛନ୍ତି, କିଛି ମାନେ ସରକାରଙ୍କ ପାଖରେ ଶୁଣାଯାଉନି, ଆଉ କ'ଣ ଦାବି ବର୍ତ୍ତମାନ ରହିବ? କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଆମରଣ ଅନଶନରେ ବସିବେ? ଯେତେଦିନ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତିରେ ନ ରଖିଛି ସରକାର, ଆମେ ଏମିତି ଆମରଣ ଅନଶନରେ ଆମର ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଯେତେ ପର୍ଯ୍ୟନ୍ତ ଆମର କଥା ସରକାର କାନକୁ ଶୁଭା ଯାଉନି, ଆମର ଏଇ କରୁଣା ଚିତ୍କାର ମା ଭଉଣୀ ଛୋଟ ଛୁଆମାନଙ୍କୁ ଆଣିକି ଆମେ ଖରାରେ କି ବସି ପଡ଼ିକି ରହିଛୁ, ରାତିରେ ଆମେ କାକର କୁହୁଡ଼ିରେ କି ଶୋଇକି ରହିଛୁ, ଆମର କଥା ଶୁଣାଗଲାନି। ତା ଅପେକ୍ଷା ଆମ ଭଉଣୀମାନଙ୍କ ପାଇଁ ଆମେ ଜୀବନ ଦେଲେ ବି ଆମେ ଦୁଃଖ ପ୍ରକାଶ କରିବୁ ନାହିଁ। ଆମର ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହୋଇଛି ଆମେ ଏଇଠି ଆମରଣ ଅନଶନ କରିବୁ। ଯେତେବେଳେ ଆପଣମାନେ ବସିଥିଲେ, କହିବାକୁ ଗଲେ ଆମ ଯେତେବେଳେ ଧାରଣାରେ ବସିଥିଲେ, ସରକାର ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ସରକାର ଏହା ପୂର୍ବରୁ ମଧ୍ୟ ଦେଇଥିଲେ, ଯେତେବେଳେ ଆପଣ ଚାକିରି ଆରମ୍ଭ କରିଥିଲେ କୋଭିଡ଼ ଡ୍ୟୁଟିରେ, ଯେତେବେଳେ ଆପଣମାନେ ନିୟୋଜିତ ହୋଇଥିଲେ, ସରକାର କ'ଣ ପ୍ରତିଶ୍ରୁତି ଦେଇକି ଆପଣମାନେ ରଖିଥିଲେ? ଆମକୁ 3 ମାସ ପାଇଁ ରଖିଥିଲେ, ଆଉ ଆମ 2010ରୁ ପୋଷ୍ଟ ବାହାରି ନାହାନ୍ତି, ଆମେ ଏଏନ୍ଏମ୍ ଟ୍ରେନିଂ କରିକରି ସମସ୍ତେ ପାସ୍ ଆଉଟ୍ ହେଇକରି ଅଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର, ସ୍ଥାୟୀ ନିଯୁକ୍ତି ଦରକାର। କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଆମରଣ ଅନଶନରେ ବସିବେ? ତ ଯେପର୍ଯ୍ୟନ୍ତ ଆମ ଦେହରେ ଜୀବନ ଅଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏ ଆମରଣ ଅନଶନରେ ବସିବୁ,
जेपर्यंत आम दाबी पूर्ण न होईची आम्ही स्थायी नियुक्ती न पाहिचु तर सेमित घर को गले काही जो खाइबा पिबा जो अनाटन अच्छी जो भोक मिटेबार जो आर्थिक संकटन अच्छी तो सेमती कहीं मरबू जदि सरकार आमको न्याय न देबे जदि आम हक आम न पाइबु आम जन जन ट्रेंड एन एम तो आम बंचार भी अधिकार अच्छी चाकरी पाइबार भी अधिकार अच्छी तो जदि आम से वंचित हबु ताले आम से आम अनशन बसीचु जदि आम दाबी पूरण न हुए कि जदि आम स्थायी नियुक्ति न पाइबु ताले आम जीवन चलीगला पर्यंत आम अनशन बसी रही ভাবে আপনার প্রতিক্রিয়া মধ্যে শুনলে এখানকার এএনএম কর্মী মানে আজ সে আমার অনশন বসছেন এবং যেপর্যন্ত সরকার সে আজ আসিকি আলোচনা নকরছেন এবং সে স্থায়ী নিযুক্তি দেওয়া সহ সে দাবি যেপর্যন্ত সরকার পূরণ নকরছেন সেপর্যন্ত সে এটি আমার অনশনের মধ্যে বসবে এবং তাঁকু আজ সমর্থন দিয়েছেন পিসিসি কার্যকরী সভাপতি প্রদীপ মাঝি এবং তা পূর্বর বিজেপির প্রতিনিধি দল আসিকি আলোচনা করলে খাস করি বিরোধী দল নেতা প্রদীপ নায়ক নিয়ে আসলে এবং এএনএম কর্মী মানে যে ধারণার বসলে সে সমর্থন দিয়েছিল এবং সরকার আপিল করলে কি সরকার সে দাবি পূরণ করতে কিন্তু এপর্যন্ত সরকারের কোণী প্রতিনিধি আসিকি এমান সাথে আলোচনা করে না এমনকর যে দাবি রয়েছে যে দাবি পূরণ করে না এবং দেখুক বাকি সরকার কেবে কর্ণপাত করছেন এবং কেবে আসিকি এমানকর দাবি পূরণ করছেন তা উপরে বর্তমান সমস্ত নজর রহব ভুবনেশ্বর ক্যামেরা পর্সন দেবেন্দ্র ইমরান খান অগস্ট নিউজ।